ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆପଣମାନେ ସର୍ଟ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଏବେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି। ଆଜିର ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ମହାପୁରୁଷଙ୍କର ଭିଡ଼ିଓ। ନାଇଁ ନାଇଁ ନାଇଁ, ସରି, ଭୁଲ ହେଇଗଲା। ମହାପୁରୁଷ ନାହିଁ, ଗୋଟେ ମହାରାଣୀଙ୍କ ଭିଡ଼ିଓ, ଯାହାର ୟୁଟ୍ୟୁବର ଚ୍ୟାନେଲ ନାଁ ହେଉଛି ମିସ୍ କୁଇନ୍। ଯେତେବେଳେ ସେ ମ୍ୟାଡ଼ାମଙ୍କର ଭିଡ଼ିଓ ମୁଁ ଦେଖେ, ଗୋଟେ କଥା ମୋ ମନକୁ ଆସେ, ସମସ୍ତେ ତ ନିଜର ଫ୍ୟାମିଲିକୁ ଆଡ଼୍ କରି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏ ମ୍ୟାଡ଼ାମର କାହିଁକି ଫ୍ୟାମିଲି ମେମ୍ବର କାହିଁକି ଆସୁନାହାନ୍ତି? ବହୁତ କମ୍ ଆସନ୍ତି। ଆପଣ ଏ ମ୍ୟାଡ଼ାମଙ୍କର କେବେ ଭିଡ଼ିଓ ଦେଖିବେ, ସବୁବେଳେ ପାଇଁ ଭାଇମାନଙ୍କ ସହିତ ଭିଡ଼ିଓଟି ଥାଏ। ନିଜ ଭାଇ, ପର ଭାଇ ମୁଁ କହିପାରିବିନି। ଫିର୍ ବି ଦେଖିବା ଏ ମ୍ୟାଡ଼ାମଙ୍କର ଭିଡ଼ିଓ କେମିତି ଆଉ କ'ଣ କହୁଛନ୍ତି, ତାଙ୍କର ସ୍ୱଭାବଟି କେମିତି। ଦେଖନ୍ତୁ ଆଜ୍ଞା। ଥିଲି, ବାହା ହେବାକୁ ଇଚ୍ଛା ନଥିଲା ଆଉ ପଢା ସରୁ ସରୁ ବାହାଘର କରିଦେଲେ। ସେ ଆଜ୍ଞା ମ୍ୟାଡ଼ାମ କହୁଛନ୍ତି, ବାହା ହେବାକୁ ଇଚ୍ଛା ନଥିଲା, ପଢ଼ା ସରୁ ସରୁ ବାହାଘର କରିଦେଲେ। ତା ମାନେ ଆଗକୁ ପଢ଼ିଥାନ୍ତେ। ମତେ ଲାଗୁଛି ଇଏ ଆଉ ଥରେ ଦେଶକୁ ସ୍ୱାଧୀନ କରିଥାନ୍ତେ। ମିଳିନି ଆଉ, ଚାନ୍ସଟା ମିଳିନି ଆଉ। ଦେଖିବା ଆଗକୁ କ'ଣ କହୁଛନ୍ତି ଆଉ। କରିଦେଲେ। ସେ ଆଜ୍ଞା ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା। ହିନ୍ଦୀ? ଆଚ୍ଛା ଆଚ୍ଛା। ବେଶୀ କଥା ନୁହେଁ। ତେଲୁଗୁ, ତେଲୁଗୁ ଗୀତ ଜାଣିଛନ୍ତି? ମୁଁ ଟୋଟାଲି ବାହା ହେବାକୁ ଆଜ୍ଞା ଆରେ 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 ଆରେ, ଓ, ଇଏ କିଏ କି? ହଁ, ଇଏ ହଉଛି ତାଙ୍କ ସ୍ୱାମୀ। ଏ ମ୍ୟାଡାମଙ୍କ ଚେହେରା ଦେଖନ୍ତୁ, ସ୍ୱାମୀଙ୍କ ଚେହେରା ସେ ଆଜ୍ଞା ଦେଖନ୍ତୁ। ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା। ହିନ୍ଦୀ? ଆଚ୍ଛା ଆଚ୍ଛା। ବେଶୀ କଥା ନୁହେଁ। ତେଲୁଗୁ, ତେଲୁଗୁ ଏ ମ୍ୟାଡାମ ଯୋଉ ଟିକେ ଆଗରୁ କହୁନଥିଲେ କି ମତେ ଜବରଦସ୍ତି ବାହାର କରିଦେଲେ ମୋର ପାଠ ପଢା ସରୁ ସରୁ, ବେଶୀ କଥା ନୁହେଁ। ମତେ ଲାଗୁନି ଏଠି କିଏ କାହାକୁ ଜବରଦସ୍ତି ବାହାର କରୁଛି ବୋଲି। ଆପଣ ବୁଝିପାରୁଥିବେ ଏଠି ଜବରଦସ୍ତ କିଏ କାହାକୁ ବାହାର କରୁଛି। ଭିଡ଼ିଓରେ ଆଗକୁ କଣ ହଉଛି ଦେଖନ୍ତୁ। ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା। ହିନ୍ଦୀ? ଆଚ୍ଛା ଆଚ୍ଛା। ବେଶୀ କଥା ନୁହେଁ। ତେଲୁଗୁ, ତେଲୁଗୁ ଗୀତ ଜାଣିଛନ୍ତି? ମୁଁ ବୁମ୍ ଧରିଥିବା ଭାଇ ପଚାରୁଛନ୍ତି ସେ ମ୍ୟାଡାମକୁ, ଓଡିଆ ଆପଣଙ୍କ ଅକ୍ଷର ସ୍ୱାମୀ ହିନ୍ଦୀ? ଆଚ୍ଛା ଆଚ୍ଛା। ବେଶୀ କୋଉ କଥା ଭାଷା ତେଲୁଗୁ, ତେଲୁଗୁ ଜାଣିଛନ୍ତି? ଗୀତ ଜାଣିଛନ୍ତି? ମ୍ୟାଡାମ ମୁଁ ଜଣକୁ ଟୋଟାଲି କହିଲେ ବାହା ସେ ହେବାକୁ ଆଜ୍ଞା ଓଡିଆର ଅ ଅକ୍ଷର ଜାଣିନାହାନ୍ତି। ସ୍ୱାମୀ ଜଣକୁ କିଛି ଜାଣିନାହାନ୍ତି ଓଡିଆ କହିବା ପାଇଁ ଅକ୍ଷର। ଚାହୁଁଛନ୍ତି। ହିନ୍ଦୀ? ଆଚ୍ଛା ଆଚ୍ଛା। ସେ ମ୍ୟାଡାମ କହୁଛନ୍ତି, ବେଶୀ "ଓଏ, ତେଲୁଗୁ, ତେଲୁଗୁ ଗୀତ ବେଶୀ ଜାଣିଛନ୍ତି? କଥା ଗପ ନେଇ।" ସେ ତାଙ୍କ ହିସାବରେ କହିଲେ। ଓଡିଆ ସେ ଅକ୍ଷର ସ୍ୱାମୀ ଜଣକ ଦେଖନ୍ତୁ, ବେଶୀ ମତେ ଲାଗୁଛି ସେ ଏକ ତେଲୁଗୁ ଗୀତ କରିଦେଇଥିଲେ। ଜାଣିଛନ୍ତି? ମୁଁ ଟୋଟାଲି ବାହା ହେବାକୁ ଆଜ୍ଞା ରାଜି ନଥିଲି। ଯେଉଁମାନେ ସୋସିଆଲ ଭାଇ ମୁଁ ମିଡିଆରେ ବହୁତ ଡରେ, ଭାଇ ବଡ଼ ବଡ଼ ଜବରଦସ୍ତି ଭାଷଣ ମାରନ୍ତି, ଆପଣ ଥରେ ଦେଖନ୍ତୁ ସେମାନଙ୍କର ସ୍ୱଭାବ କ'ଣ। ଗୋଟେ ସ୍ୱାମୀ କ'ଣ କହିବା ପାଇଁ ଚାହୁଁଛି, ଇଏ ଓଡ଼ିଶାର ଗୋଟେ ନାରୀ, ହିନ୍ଦୁ ସଂସ୍କୃତିର ଜଣେ ନାରୀ, ସୋସିଆଲ ମିଡିଆରେ ନିଜ ସ୍ୱାମୀକି ଓଭରଟେକ୍ କରିକିରି, ନିଜ ସ୍ୱାମୀର କଥାକୁ କାଟିକିରି କୋଉ ଭଳି ଦବେଇ ଦଉଛି। ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା। ଇଏ ହଉଛି ସେଇ ନାରୀ। ବେଶୀ କଥା ନୁହେଁ। ତେଲୁଗୁ, ତେଲୁଗୁ ସ୍ୱାମୀ ବିଚରା ପ୍ରଥମ ଥର କ'ଣ ଟିକେ କହିବା ପାଇଁ ଚେଷ୍ଟା କରୁଥିଲା, ବେଶୀ କଥା ନୁହେଁ। ତେଲୁଗୁ ତାକୁ ବି ଦବେଇ ଦେଲେ। ହିନ୍ଦୀ? ଆଚ୍ଛା ଆଚ୍ଛା। ଆଉ ଏ ନାରୀ କହୁଛି, ମୁଁ ବହୁତ ଭୟ କରେ। ମା ଲୋ, ଟୋଟାଲି ବାହା ହେବାକୁ ତୋ ଆଜ୍ଞା ରାଜି ଚାରି ନଥିଲି। ଖୁରାକୁ ଜୁହାର। ମୋ ଭାଇକି ମୁଁ ବହୁତ ଡରେ, ବୁଝିଲ? ଭାଇ ଜବରଦସ୍ତି ବାହାର ତମ ବାହା ଚାରି ହେବାକୁ ଆଜ୍ଞା ଖୁରାକୁ ରାଜି ଜୁହାର। ନଥିଲି। ମୋ ଭାଇକି ମୁଁ ବହୁତ ଡରେ, ଭାଇ ଜବରଦସ୍ତି ବାହାର କରିଦେଲେ। ତମର ଏମିତିଆ ରୂପ। ତେଲୁଗୁ ଗୀତ ଜାଣିଛନ୍ତି? ଆଉ ପଢା ସରୁ ସରୁ ବାହାଘର କରିଦେଲେ। ସେ ଆଜ୍ଞା ଜାଣିନାହାନ୍ତି ଓଡିଆ ଅକ୍ଷର ଆଜ୍ଞା। ହିନ୍ଦୀ? ଆଚ୍ଛା ଆଚ୍ଛା। ବେଶୀ କଥା ନୁହେଁ। ବିଚରା ସ୍ୱାମୀ। ମୁଁ ଟୋଟାଲି ବାହା ସେ ହେବାକୁ ରାଜି ଭାବୁଥିବ। ନଥିଲି। ମୋ ଭାଇକି ମୁଁ ବହୁତ ଡରେ, ଭାଇ ଜବରଦସ୍ତି ବାହାର କରିଦେଲେ। ଭାବୁଥିବ, ଭାବୁଥିବ ସେ ସ୍ୱାମୀଟା। ଆଉ କିଛି କହିବାର ନାହିଁ, ଯାହା କହିବ ଅଡିଏନ୍ସ ମାନେ କହିବେ। ହିନ୍ଦୀ? ଆଚ୍ଛା ଆଚ୍ଛା।